ବର୍ତ୍ତମାନ ସମୟ 10:00 ଉପରେ ହେଲାଣି, 10:05 ହେଇଗଲାଣି। ଆମେ ବର୍ତ୍ତମାନ ଲୋପାମୁଦ୍ରା ଘରକୁ ଆସୁଛୁ, କାରଣ ଜଟି ଗାଡ଼ି ନେଇକି ଆସିଲା। ଆସିଲା ପରେ ଆମେ ବାହାରୁଛୁ, କାରଣ ଲୋପାମୁଦ୍ରା ଗଲେ ମାନେ ଲୋପାମୁଦ୍ରା ବାପାକୁ ମାନେ ମୋ ଶ୍ୱଶୁର ଶାଶୁ ସେମାନେ ଯିବେ ପୁରୀ ଯାଇ। ତାପରେ ଖେଳ 10:00 ଜାଗାଟା ଭୁଲ, ତାପରେ ଖେଳିଲ ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଆୱାର ବ୍ଲଗ୍। ତ କାଲି ତ ଦୀପାବଳି ସାରୁ ସାରୁ ବହୁତ ଲେଟ୍ ହେଇଗଲା, ମୋତେ ବହୁତ ଜୋରରେ ଥଣ୍ଡା ହେଇଯାଇଛି କାଲି, କାରଣ ଗାଧୁଆ ଟିକେ ଅଧିକ ହେଲା, ତାପରେ ପରିଶ୍ରମ ବି ଅଧିକା, ବହୁତ ଜୋର ଥଣ୍ଡା ହେଇଯାଇଛି। ବର୍ତ୍ତମାନ ସମୟ ସେ 11:00 ପାଖାପାଖି ହେଲାଣି, କାରଣ ଡେରି ନ କରି ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ପ୍ରଥମେ ତାଙ୍କ ବହି ପଢ଼ିଦେବେ, କାର୍ତ୍ତିକ ପୂର୍ଣ୍ଣିମା ବହି, କାର୍ତ୍ତିକ ମହାତ୍ମା ବହି ନାଇଁ, ବହି ପଢ଼ିଦେବେ। ମୋତେ ପ୍ରବଳ ଥଣ୍ଡା, ନାକ ଏତେ ଯୋଉ କୁଣ୍ଡେଇ ହେଉଛି ମାନେ ଇଏ କରିବେ। ମୁଁ ଏବେ ଯାଉଛି ଫାଷ୍ଟ ଟିକେ କାର୍ତ୍ତିକ ମହାତ୍ମା ବହି ପଢ଼ିଦିଏ, ତ ବହିଟାକୁ ବି କୋର୍ଟ ଥୋଇଦେଇଛି, ତ ଯାଇ ବହି କରିଦେ ତ ହେଇ ବହି ତ ମିଳିଗଲା, କାର୍ତ୍ତିକ ମହାତ୍ମା ବହି। ତ ଆଗେ ମୁଁ ସେଇଟାକୁ ପଢ଼ିବି, ଚିଲର ପାଟି ତ ଏଇଠି ଖେଳୁଛନ୍ତି, ବୋଉ କେମିତି ମୋତେ ପିଇଲି ପାରୁଛନ୍ତି, କାଲି ଗାଧୋଇ ପଡ଼ିଥିଲି ବୋଲି କାଲି ପଢ଼ିଲି। ଥଣ୍ଡା ପ୍ରବଳ ହେଇଛି ପୁରା, ବହୁତ ଜୋର ଥଣ୍ଡା। ଆମେ ଯାଇଛି ଗୋଟେ ଟାବଲେଟ୍ ପାଇଁ, ଟାବଲେଟ୍ଟା ଖାଇଦେଲେ ଟିକେ ଭଲ ଲାଗିବ। ଲୋକମାନେ ତ ବହି ପଢ଼ୁଛନ୍ତି, ବହି ପଢ଼ିକି ରୋଷେଇବାସ କରିବେ କେଉଁଟା ଆଗ ସେ ପିନ୍ଧିବନି, ପିନ୍ଧି ପିନ୍ଧିବ ମୁଁ ଭିକ ମାଗିବି ଆଉ କିସ୍ତି ଦେଉଛି ସେ ଭିକ ମାଗୁଛି। ହେଇ କାନା ବର୍ତ୍ତମାନ ଆସିଗଲାଣି, ମଲ୍ଟି ମେକର ନେଇ ଆଣିକି ଆଣିଲୁ ଦଳ ଭର୍ତ୍ତି। ସିଏ କ'ଣ ମଲ୍ଟି ମେକର କୁରକୁରେ ସିଏ କ'ଣ କହିଲେ ଲୋଭ ଦେଖାଉଛନ୍ତି, ସିଏ ଆଗେ ଦେଇଦେବେ ତାପରେ ଲୋଭ ଦେଖେଇବେ। ଆମେ ସବୁଦିନ କିଣିବା ଆଉ ନାଇଁ ହବ, ବୋଉକୁ ଦୁଇଟା ଦେ, ବୋଉକୁ ଦୁଇଟା ଦେ, ଡେଲି ଖାଇବାକୁ କେହି ଖାଇଲେନି, ଗଲେ ସୋମବାର ସୋମବାର ଅତି ତପି ଏଇଟା ମୁଁ ଖାଇଦେଉଛି। ମୁଁ ଏଇ ଆମର ଡାଲମା ଆଉ ବୋଉ ଏବେ ଭାତ ବସାଉଛନ୍ତି, ଭଜା ଭାଜି ସାରିଲାଣି, ଭଜା ବି ଭଜା ସରିଲାଣି, ତୁମେ ଦେଇଦେଲେ କ'ଣ କହୁଛ ତମର ଗୋଟେ ପାର୍ସଲ ଆସିଛି, ତ ଦାଦା ଯାଉଛନ୍ତି ସେ ପାର୍ସଲଟାକୁ ଏବେ ରିସିଭ୍ କରିବା ପାଇଁ, ତ ଚାଲନ୍ତୁ ଦେଖିବା ପାର୍ସଲଟା କ'ଣ ଆସିଛି, କ'ଣ ଅଛି ସେଇଟା ତ ମୁଁ ଜାଣିନି, ସେ ଅନବକ୍ସିଂ କରିବେ କିନ୍ତୁ ଧରି ଦୌଡ଼ି ଦୌଡ଼ି ପଳାଉଛନ୍ତି ଦେଖୁନାହାନ୍ତି। ତ ଫିଟା ଫିଟା ଦେଖିବା କ'ଣ ଅଛି, ନା ମ ଏଇ ନେକ୍ସଚେଞ୍ଜ, ଏଇ ନେକ୍ସଚେଞ୍ଜ କଲେ ବି ହେବ, ସେ ଆକୁ ଆଉ ଥରେ ଆସିବାକୁ ପଡ଼ିବ, ସେ ସେଇ ହିସାବରେ କହୁଛି ରାତିରେ କର, ଆମର ହେବନି ତ ଆମ ଝିଅର ସାର୍ଟ ସାର୍ଟ ଅର୍ଡ଼ର ହେଇଛି, ଏଇଟା କୁର୍ତ୍ତୀଟା ନାଇଁ କେମିତି ଲାଗୁଛି କମେଣ୍ଟରେ କହିବେ ଡ୍ରେସ୍ଟା ହେଲା, ପ୍ୟାଣ୍ଟ ତୋର ଘରେ ନଥବ, ଛୋଟ କାହିଁକି ତ ଠିକ ହବ ନା ଛୋଟ କାହିଁ ଆଉ ମୋଟା କପଡ଼ା ଅଛି ଆମର ଡ୍ରେସ୍ ଅଛି, ଡେଲିଭରି ବଏ ଦେଇଦେଇଗଲେ, ତାପରେ ମୋର ବି ଆଉ ଗୋଟେ ଡେଲିଭରି ଆସିବାର ଅଛି, ଗୋଟେ ବ୍ଲାଉଜ ତ ଦେଖିବା ସେଇଟା କେତେବେଳେ ଆସୁଛି, ତେର ତ ଆମର ସାର୍ଟ ଆସିଗଲା, ତାପରେ ମୋର ଗୋଟେ ବ୍ଲାଉଜ ଆସିବ, ତ ବୋଉ ସେଇଟା ପଇସା ଦେବେ, ତାପରେ ଆସିବ ଦେଖିବା ମୋ ବ୍ଲାଉଜଟା କେମିତି ଆସୁଛି। ତ ମୋର ଗୋଟେ ହେଇ ବ୍ଲାଉଜ ଆସିଛି, ଆମ ଝିଅ ତ ତାକୁ ଅନବକ୍ସିଂ କରିସାରିଲେଣି, ହେଇ ଭଲ ଲାଗୁଛି ଆଗ ପଟ ଦେଖାଇବି,
तो एटा मो ब्लाउज आछि मस्त देखछन त केते मजा मस्ती करछन दिनटा पूरा भलरे भलरे जाउ छी तुम कौन खाऊ कहीं खेल बाजार को जीवे कौर नुआ डिजाइन ब्लाउज फुलका फुलका ତମେ ଏ ରହିବ କ'ଣ ପାଇଁ ମୁଁ ବାପା ବାବୁ ପୁରୀ ଯିବି ତମେ ଏଠି ଏକାଠି ରହିବ ଏକାଠିଆ ମୋ ଭାଇ ରହିବ ଯେ ଭାଇ ଯିବେ ରାତିରେ ରହିବ ଦିନରେ ପଳାଇ ଆସିବ ତାପରେ ଯିବେ ତାପରେ ତମେ ରୋଷେଇ କରିବ କ'ଣ କରିବି ମୁଁ ତାକୁ ଏଠି ହୋଟେଲରୁ ନେଇ ଖାଇଦେବା ତାର ମୋର ରୋଷେଇ କାଇଁ କରିବି ବାଘ କେତେ ଦିନ ଯିବେ ଦୁଇ ଦିନ ଯିବେ ବାଘ ନଥିଲେ ମିରିଗଣ୍ଡାଟା ମୋ ବାପା ବାପା ଯେତେବେଳେ ଘର ନଥାନ୍ତି ଭାଇର ମୋର ଦୁଇ କରୁଛି ଭଲ ଭଲ ଜିନିଷ ଆଣି ଖାଇଦେବି ବର୍ତ୍ତମାନ ସମୟ ତିନିଟା ବାଜିଲାଣି ସିଙ୍ଗାଣି ପୋଛିକି ମୋତେ ବହୁତ ବହୁତ ଜୋର ଥଣ୍ଡା ମୋତେ ସବୁ କ୍ରିଟିସାଇଜ୍ କରୁଛନ୍ତି ମୋ ସିଙ୍ଗାଣି ପୋଛିକି କ୍ରିଟିସାଇଜ୍ କରୁଛି କିନ୍ତୁ ଖାଇବା କରୁଛି ତିନିଟା ବେଳେ ତା ଡ୍ୟୁଟି ବର୍ତ୍ତମାନ ଟିକେ ଖାଇବାକୁ ମଜା କୁଡ଼ା ହେଉଛି ମୋର ନାକ ଟିକେ ଥଣ୍ଡା ହେଇଯିବ ବୋଲେ ପାଣି କଥା ତମ ଦେହଟା ଖରାପ ବୋଲି ସମସ୍ତେ ମୋତେ କ୍ରିଟିସାଇଜ୍ କରୁଛନ୍ତି ପୂଜା ଶ୍ରୀ ସାହୁ ମୁଁ ତ ଦେଖିଥିଲି ଇନଷ୍ଟାଗ୍ରାମରେ ନେବ ଏ ତାର ଖାଉଛି ତା ଭାଉଜ ତ ଖାଇବା ଦେଉଛି ଆଉ ଝିଅ ତାର ବସିକି ଏଠି ଇନଷ୍ଟା ଏଡିଟିଂ କରୁଛି ବୋଲି ତାର ଆଉ ବୋଉ ତାର ଏଠି ଶୋଇଛନ୍ତି ଆଉ ମୁଁ କ'ଣ କହୁଛ ମୋ ଥଣ୍ଡା ପ୍ରବଳ ହେଇଯାଇଛି ପୁଣି ଲୋକମାନେ ଗୁଡ଼ା କହୁଛନ୍ତି ଏତେ ଘରକୁ ଯିବି ଘରୁ କେମିତି ଯିବୁ ଗାଡ଼ି ତ ଗାଡ଼ିରେ ତ ଆମର ଲାଇଟ୍ ନାହିଁ ତ ଗାଡ଼ିରେ ଲାଇଟ୍ ନାହିଁ ସେ ବିନା ଲାଇଟ୍ରେ ଗାଡ଼ିରେ ଯିବୁ ଇଏ ତ ଗାଡ଼ି ନେଇ ପଳାଉଛି ତାର କାହିଁକିନା ସିଏ ବି ରାତିରେ ନହେଲେ ହଇରାଣ ଆସିବୁ ତ ମୁଁ ହଇରାଣ ହୁଏ ପଛେ କାହିଁକିନା ମୋର ଟ୍ରଚ୍ ମାରିକି ଯିବାର ଅଭ୍ୟାସ ହେଉଛି ସେଟା ବାପା ଟ୍ରଚ୍ ମାରିଥିଲେ ମୁଁ ଆଉଛି ତାର ହେଉଛି ଚେତୁ ହେଉଛି ବାପା ଚେତୁ ଟ୍ରଚ୍ ମାରିକି ସେ ଆସିବ ଥଣ୍ଡାଟା ହେଇଛି ଆକୁରୁ ପାଣି ହେଉଛି ବୋଉ ପାଟି କରୁଛନ୍ତି ସବୁବେଳେ ଗଛ ଗଛ ସମୟ ପାଖାପାଖି ପାଞ୍ଚଟା ପାଞ୍ଚଟା ହେଉ ପୁରା ଅନ୍ଧାର ହେଇଯାଉଛି ଲୋପାମୁଦ୍ରା ତାଙ୍କର ପଟା ଚକଡ଼ା ଚକଡ଼ି କଲେଣି ଆଜି ଆମକୁ ପୁଣି ଲୋପାମୁଦ୍ରା ଆମ ଘରକୁ ଯିବାକୁ ପଡ଼ିବ କ'ଣ କହୁଛନ୍ତି ଯେ ମୁଁ ଠିକ୍ସେ ଜାଣିନି ଯିବୁ ତାପରେ ଯିବା ଆମେ ପରଦିନ ଯାଇଥିଲୁ ପୁଣି ଆଜି ଯିବାକୁ ପଡ଼ିବ ଟିକେ ଏମର୍ଜେନ୍ସି ଅଛି ରାତିରେ ସବୁ କାମ ସାରିକି ଟ୍ୟୁସନ୍ ପିଲାଙ୍କୁ ସବୁ ଛାଡ଼ିକି ଆମେ ଯିବୁ ଏବେ ଦୁଇ ଦିନ ତଳେ ଯାଇଥିଲୁ ପୁଣି ଯିବାକୁ ଟିକେ ପଡ଼ିଲା କାମ ପଡ଼ିଲା କାହିଁକି ଯିବେ ପୁରୀ ଯିବାର ଅଛି ତାଙ୍କ ବାପାକୁ ସେଥିପାଇଁ ଆମେ ଯିବୁ ଘର ଜଗିବାକୁ ହିଁ ଯିବେ ଘର ଜଗୁ ଆଳାଇ ବର୍ତ୍ତମାନ ଟ୍ୟୁସନ୍ ସାରିଦେବା ନାହିଁ କି ବର୍ତ୍ତମାନ ଟ୍ୟୁସନ୍ ପରିବା ସାରିଦେବା ଲାଷ୍ଟକୁ ଯିବି ରହିବି ରହିବ ତିନି ଦିନ ରହିବାର ଅଛି ଦେଖାଯାଉ କ'ଣ ମୋତେ ଥଣ୍ଡା ଜୋରେ ଥଣ୍ଡା ଛାଡ଼ିବାର ନାଁ ଦେଉନି ମେଡ଼ିସିନ୍ ଖାଇକି ଜଷ୍ଟ ବସିଛି ଆଜି ଆଉ କିଛି କରିହେବନି ପାଞ୍ଚଟା ବାଜିଲୁନି ପିଲା ବି ସବୁ ପଳାଇ ଆସିଲୁ ଟିକେ ଟ୍ୟୁସନ୍ ଆଡ଼େ ଯିବା ଏ ସମସ୍ତେ ଅଣ୍ଡା ଦେଇଛନ୍ତି ତିନିଟା ପଦକ ହେଇଛି ଅଣ୍ଡା ଦୁଇଟା ଦେଇଛି ଏଇ ଗ୍ରୀନ୍ କଲର୍ ଅଣ୍ଡା ଦେଇଛି ସମୟ ତ ହେଇଗଲାଣି ବର୍ତ୍ତମାନ ପିଲାମାନେ କ'ଣ କରୁଛନ୍ତି ଟ୍ୟୁସନ୍ରେ ଟିକେ ଦେଖେଇଦେବା ପିଲାମାନଙ୍କର ପାଠପଢ଼ା କାମ ସାରି ଲୋପାମୁଦ୍ରାଙ୍କ ଘରକୁ ଯିବାର ଅଛି ଘରକୁ ଯିବା ତାଙ୍କ ଘରେ ଲୋପାମୁଦ୍ରା ରହିବେ ଏଇନା ତିନି ଦିନ ବୁଧବାର ଯାଏଁ ଆସିବି ତାଙ୍କ ବାପା ମାଆ ପୁରୀ ଯିବେ ତ ସେଥିଲାଗି ଆରେ ଲାଇଟ୍ ଜଳୁନି କ'ଣ ହେଇଛି ଅନ୍ଧାର ବା କରୁଛ ତାପରେ ଦଶଟାରୁ ସାଢେ ଏଗାରଟା ତାପରେ ସାଢେ ଏଗାରଟାରୁ ସାଢେ ଏଗାରଟା ନାଁ ଲେଖିଗଲା କାହାର ନାଁ ଲେଖିଗଲା
ଯିଶୁ ଗପୁଥିଲି ଭାଇ ଆଉ କେହି ମିଳିଲା ସେଦିନ ସିଏ ନଥିଲା କିଏ ଥିଲା ସେଦିନ ସମୀର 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 ରାହୁଲ ଆକାଶ ସମୀର କି ସମୀର ସିଆଡ଼େ ବର୍ତ୍ତମାନ ସମୟ 10:00 ଉପରେ ହେଲାଣି 10:05 ହେଇଗଲାଣି ଆମେ ବର୍ତ୍ତମାନ ଲୋପାମୁଦ୍ରା ଘରକୁ ବାହାରୁଛୁ କାରଣ ଜଟି ଗାଡ଼ି ନେଇକି ଆସିଲା ଆସିଲା ପରେ ଆମେ ବାହାରୁଛୁ କାରଣ ଲୋପାମୁଦ୍ରା ଗଲେ ମାନେ ଲୋପାମୁଦ୍ରା ବାପାବୁ ମାନେ ମୋ ଶ୍ୱଶୁର ଶାଶୁ ସେମାନେ ଯିବେ ପୁରୀ ନାଇଁ ବୁଲିବା ପାଇଁ ଯାଉଛନ୍ତି ତ ରାତିରେ ରହିବାକୁ ପଡ଼ିବ ନା ସେଠି ତ ଆମେ ରହିଯିବୁ ମୁଁ ସକାଳେ ପଳେଇ ଆସିବି ଲୋପାମୁଦ୍ରା ସେଠି ରହିବେ ତ ଏବେ ଡେରି ନକରି ଚାଲନ୍ତୁ ରାତି ତ ବହୁତ ହେଇଗଲାଣି ପ୍ରଥମେ ପଳେଇବା ତାଙ୍କର ସେ ମୁଣ୍ଡିଆ ମାରିଲେଣି ତାଙ୍କର ଚାଲ ମୁଣ୍ଡିଆ ମାର ଜ୍ୱାଇଁ ପୁଅ ଆସି ବସିଗଲେ ଖଟ ଉପରେ ଆସି ତାଙ୍କ ଘରେ ପହଞ୍ଚିଗଲା ଭାଇ ଆସିନି ମତେ ଫୋନ କରିଥିଲା କହୁଛି ତୋର ବା ଆସିବାର ଥିଲା ତୁ କୁଆଡ଼େ ଗଲୁ କି ମୁଁ କହିଲି ଯାଉଛି ବାହାରୁ ଏଇଟା କହି ନା କହୁଛି ଖାଇକି ତ ଶୋଇନାହାନ୍ତି ଗଲେ କରିବାକୁ ହ୍ୟାଲୋ ବାଟରେ ବାହାରି ଯାଉଛୁ ଫ୍ରେଣ୍ଡସ୍ ବର୍ତ୍ତମାନ ତ 10:30 ପୁରା ହେଇଗଲାଣି ଆମେ ତ ଆସି ପହଞ୍ଚିଯାଇଛୁ ଲୋପାମୁଦ୍ରା ଘରେ ତ ରାତି ବହୁତ ଲେଟ୍ ହେଇଗଲାଣି ତ ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରୁଛୁ ନାଇଁକି ତ ଆମର ଭିଡ଼ିଓଟିକୁ ଆମେ ଏଇଠି ବି ଏଣ୍ଡ କରୁଛୁ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଆମ ଚ୍ୟାନେଲ୍କୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆମେ ଦେଖା ହେବ ନେକ୍ସଟ ବ୍ଲଗ୍ରେ ସେ ପନ୍ଦର ଟାଟା ବାଏ ବାଏ।